ଭାରତର କରୋନା ବିରୋଧୀ ଲଢ଼େଇରେ ବଡ଼ ଯୋଦ୍ଧା ସାଜିଛି ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରାଳୟ। ଦେଶରେ ପ୍ରତିଦିନ 10,000 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ ବିଭିନ୍ନ ହସ୍ପିଟାଲ ଓ କୋଭିଡ୍ କେୟାର ସେଣ୍ଟରକୁ ଯୋଗାଇ ଦିଆଯାଉଛି। ସେଥିରୁ ସିଂହଭାଗ ଅର୍ଥାତ 6,650 ମେଟ୍ରିକ୍ ଟନ୍ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଆସୁଛି ବିଭିନ୍ନ ତୈଳ ବିଶୋଧନାଗାର ଓ ଇସ୍ପାତ ଶିଳ୍ପରୁ। ଅଧିକାଂଶ ଇସ୍ପାତ କାରଖାନାକୁ ଏବେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ କାମରେ ଲଗାଯାଇଛି। ମେଡିକାଲ ଅକ୍ସିଜେନ୍ର ଦୈନିକ ଉତ୍ପାଦନ ବ୍ୟତୀତ ଇସ୍ପାତ କାରଖାନାଗୁଡ଼ିକରେ 25,000 ମେଟ୍ରିକ୍ ଟନ୍ ଏଲ୍ଏମ୍ଓ ଗଚ୍ଛିତ ରଖାଯାଇଛି। ବିଭିନ୍ନ ରାଜ୍ୟକୁ ଜରୁରୀକାଳୀନ ଯୋଗାଣ ପାଇଁ ଏହା ଗଚ୍ଛିତ ରଖାଯାଇଛି। ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ ଦେଶ ସାରା ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ବା ଏଲ୍ଏମ୍ଓ ପହଞ୍ଚାଯାଉଥିବା ବେଳେ ଏଥିରେ ତୈଳ ବିଶୋଧନାଗାର ଓ ଇସ୍ପାତ ଶିଳ୍ପଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ଦେଶ କେ ଅକ୍ସିଜେନ୍ କି ଆବଶ୍ୟକତା ବଢ଼ି ହେ। अप्रैल की पहला सप्ताह में ऑक्सीजन की खपत, मेडिकल ऑक्सीजन की खपत 1300 मेट्रिक टन होती थी, जो अप्रैल के मध्य में बढ़ के 6-7 हज़ार तक पहुंची और मई की प्रथम सप्ताह में ये 9-10 हज़ार तक आवश्यकता हो गई। आज रोज 10,000 मेट्रिक टन मेडिकल ऑक्सीजन, जो हमारे देश की अल्टीमेट कैपेसिटी है, उसको देश की उद्योग जगत, विशेष करके स्टील और पेट्रोलियम सेक्टर, अपने उत्पादन को घटा के देश की स्वास्थ्य आवश्यकता को पूरा करने के लिए उसको उपलब्ध करा रहे हैं। उसके अलावा विदेश से भी हम इंपोर्ट कर रहे हैं लिक्विड ऑक्सीजन को, मेडिकल ऑक्सीजन को। केवल तरल मेडिकल अम्लजान जोगाण नुहे, देश में क्रिटिकल केयर व्यवस्था को अधिक मजबूत करिबा और जरूरीकालीन स्वास्थ्य भित्तिभूमि निर्माण क्षेत्र में भी पेट्रोलियम और इस्पात शिल्पगुड़िकर बड़ योगदान रही। ଏହି ଶିଳ୍ପାନୁଷ୍ଠାନଗୁଡ଼ିକ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ବୃହତ ଅସ୍ଥାୟୀ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରାଯାଇପାରିଛି। ସେଗୁଡ଼ିକରେ 10,000 ଅକ୍ସିଜେନେରେଟେଡ୍ ବେଡ୍ର ବ୍ୟବସ୍ଥା କରାଯାଇଛି। ସେଲ୍, ଏଏମ୍ଏନ୍ଏସ୍, ଜେଏସ୍ପିଏଲ୍ ଓ ଟାଟା ଷ୍ଟିଲ୍ ଭଳି ଇସ୍ପାତ କାରଖାନାଗୁଡ଼ିକ ପକ୍ଷରୁ ଏସବୁ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ସେହିପରି ପେଟ୍ରୋଲିୟମ୍ ଓ ନ୍ୟାଚୁରାଲ୍ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଆସୁଥିବା 13ଟି ପିଏସ୍ୟୁ ପକ୍ଷରୁ ଦେଶର ବିଭିନ୍ନ ହସ୍ପିଟାଲ ପରିସରରେ 100ଟି ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଗମ୍ଭୀର କୋଭିଡ୍ ରୋଗୀଙ୍କୁ ଅମ୍ଳଜାନ ଯୋଗାଣ ଏହାଦ୍ୱାରା ଅତି ସହଜରେ ହୋଇପାରୁଛି। ଲିକ୍ୱିଡ୍ ଅକ୍ସିଜେନ୍ କି ଅଲାବା ଗ୍ୟାସିୟସ୍ ଅକ୍ସିଜେନ୍ ପେ ପ୍ଲାଣ୍ଟ ବି ପ୍ଲାଣ୍ଟ କେ ପାସ ହସ୍ପିଟାଲ୍ସ ବନାଏ ଯା ରହେ। ବିଦେଶ ସେ ବି ହମ୍ ଲିକ୍ୱିଡ୍ ଅକ୍ସିଜେନ୍ ଇମ୍ପୋର୍ଟ କର ରହେ। ମଇ ଜୁନ୍ କେ ଅନ୍ଦର, ଜୁଲାଇ ତକ ହମ୍ 13,000 ମେଟ୍ରିକ୍ ଟନ୍ ବାହାର ସେ इम्पोर्टेड एलएमओ ले आएंगे, उसकी हमने कमर्शियल टाइप कर दिया। सिंगापुर हो, दुबई हो, कतार हो, ओमान हो, कुवैत हो या सऊदी अरब हो, या बहरीन हो, ऐसे इलाका से हम लोगों को सहयोग मिल रहा है। अच्छे दरों में, सस्ते से सस्ते दरों में लिक्विड मेडिकल ऑक्सीजन हम ले आएंगे, देश को कोई किल्लत की स्थिति में नहीं रखेंगे। यह छोड़ा विदेश 1,00,000 ऑक्सीजन कंसेंट्रेटर किणवा दायित्व केंद्र सरकार ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ କର୍ପୋରେସନ୍ ଓଏନ୍ଜିସି ଉପରେ ନ୍ୟସ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଏନ୍ଜିସି ବିଦେଶରୁ 34,673 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ପାଇଁ ଅର୍ଡ଼ର ଦେଇସାରିଛି। ସେଥିମଧ୍ୟରୁ 2,900 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ଚଳିତ ମାସ 21 ତାରିଖ ସୁଦ୍ଧା ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। କରୋନା ଦ୍ୱିତୀୟ ଲହର ଯୋଗୁଁ ଦେଶରେ ଦେଖାଦେଇଥିବା ସ୍ୱାସ୍ଥ୍ୟସେବା ଜନିତ ଚ୍ୟାଲେଞ୍ଜର ମୁକାବିଲା ଓ ଲୋକଙ୍କ ଜୀବନ ରକ୍ଷା ଦିଗରେ ପେଟ୍ରୋଲିୟମ୍ ଓ ଇସ୍ପାତ ମନ୍ତ୍ରାଳୟ ଯଥାସମ୍ଭବ ଉଦ୍ୟମ ଜାରି ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଷ୍ଟିଲ୍ ଓ ପେଟ୍ରୋଲିୟମ୍ କ୍ଷେତ୍ର ଦେଶର କରୋନା ବିରୋଧୀ ଲଢ଼େଇକୁ ମଜବୁତ କରିବାକୁ ବଦ୍ଧପରିକର ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।